ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖରିଫ ଧାନ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଅଛି, ଯାହାକି ସମୟ ସୀମା 6/8/2026ରୁ 31/8/2026 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଅଛି। କିନ୍ତୁ ସରକାରଙ୍କ ତରଫରୁ ଏକ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଏଗ୍ରିଷ୍ଟାକ୍ ଆଇଡି। ଅର୍ଥାତ୍ ସବୁ ଚାଷୀଙ୍କର ନିହାତି ଏଗ୍ରିଷ୍ଟାକ୍ ଆଇଡି ଆବଶ୍ୟକତା। ତାହେଲେ ଏଗ୍ରିଷ୍ଟାକ୍ ଆଇଡି କ'ଣ, ଏହା କିପରି କାମ କରେ, ଆସନ୍ତୁ ଜାଣିବା। ଏଗ୍ରିଷ୍ଟାକ୍ ଆଇଡି ହେଉଛି ଚାଷୀର ଚାଷ ଜମି ଓ କୃଷି ସମ୍ବନ୍ଧର ତଥ୍ୟକୁ ଏକ ୟୁନିକ୍ ଆଇଡି ଭାବେ ସୃଷ୍ଟି କରେ, ଯାହାକୁ ଏଗ୍ରିଷ୍ଟାକ୍ ଆଇଡି କୁହାଯାଏ। ଯେଉଁ ଲୋକର ନିଜ ନାମରେ ଜମି ଅଛି, ସେଇ ଲୋକ ହିଁ ଏଗ୍ରିଷ୍ଟାକ୍ ଆଇଡି କରିପାରିବ। ବାପାଙ୍କ ନାଁ କି ଜେଜେବାପା ନାଁରେ ଜମି ଥିଲେ ସେଇ ଲୋକ ଏଗ୍ରିଷ୍ଟାକ୍ ଆଇଡି କରିପାରିବ ନାହିଁ। ତେଣୁ ଯଥାଶୀଘ୍ର ଏଗ୍ରିଷ୍ଟାକ୍ ଆଇଡି ତିଆରି କରନ୍ତୁ ଓ ସମବାୟ ସମିତି ଅଫିସ ଯାଇ ଖରିଫ ଧାନ ଚାଷୀ ପଞ୍ଜୀକରଣ କରିବା ପାଇଁ ଯୋଗ୍ୟବାନ ହୁଅନ୍ତୁ। ଖରିଫ ଧାନ ଚାଷୀ ପଞ୍ଜୀକରଣ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।